ହାଏ ସାଙ୍ଗମାନେ, ଆଜି ହେଉଛି ଦେଖନ୍ତୁ ବାହାଘର ବି ଅଛି ଏପଟେ। ଆଜି ମାନେ ବହୁତ ବାହାଘର। ଆଜି ହେଉଛି କାଲି ଆମର ମାଣବସାର ସେକେଣ୍ଡ ପାଳି, ସେଇଥିପାଇଁ ମୁଁ ତା ପୂର୍ବ ରାତିରୁ ଏମିତି ଛୁଟି ବାହାରେ କାଟି ନେଉଛି। ଦେଖନ୍ତୁ ଆପଣମାନେ କାଟି ସାରିଲେଣି କି ନାହିଁ, ଟିକେ କମେଣ୍ଟରେ ମୋତେ ଜଣେଇବେ। ଏମିତି ଟିକେ କାଟି ଦେଉଛି ଆଉ ଦେଖନ୍ତୁ। ଏବେ ଦେଇ ଏପଟେ କାଟି ନେଇଛନ୍ତି ବଡ଼ ଝୁଟିଟେ। ଆଜି ଗୋବରରେ ଝୁଟି କଟା ହେଇଛି। ପ୍ରଥମେ ଗୋବରରେ ପ୍ରଥମେ ଗୋବରରେ ଲିପି ଦେଇ କଟା ହେଇଛି। ଏଠି ବଡ଼ ଝୁଟିଟେ ଗୋଟେ କଟା ହେଇଛି। ଏପଟେ ଦେଇ କାଟୁଛନ୍ତି ଯେଇଠି ଯେଇଠି ଦରକାର, ମାନେ ଗୋବର ଲିପିବାଟା ପକ୍କା ଜାଗାଟା ତ ଯୋଉଠି ଯୋଉଠି ଦରକାର ସେଇଠି ଦେଇ ଆଙ୍କି ଦେଇଛନ୍ତି। ଗୋବର ଝୁଟି ଗୋବର ଲିପି ଦେଇଛନ୍ତି ସେଇଠି ଯେଇଠି ଦରକାର। ଏବେ ଅଙ୍କା ହେଉଛି। ଏଠି ଗୋଟେ ଇଏ ଝୁଟି ପଡ଼ୁଛି, ଏଠି ଗୋଟେ ଗଲେଇ ଝୁଟି ପଡ଼ୁଛି। ଏଠି ଗଲେଇ ଝୁଟିଟା ସମ୍ପୂର୍ଣ୍ଣ ହେଲା। ଆମର ବାହାଘର ହେଉଛି, କେତେ ଜୋରରେ ବାଣ ଫୁଟୁଛି। ହେ ହେ, ଏଠି ସାମ୍ନା ଦୁଆରେ ଝୁଟି କଟା ହେଉଛି, ଦେଇ ଝୁଟି କାଟୁଛନ୍ତି। କେମିତି ହେଇଛି କହିବେ। ଏବେ ଝୁଟି କଟା ସରିଗଲାଣି। ଦେଖ ଆଜି କମ୍ ସମ୍ ଝୁଟି ପଡ଼ିଛି। ଆଉ ଏପଟେ ଦେଇ କାଟୁଛନ୍ତି। ଏପଟେ ଆଜି ଗୋଟେ ଶଙ୍ଖ ଶଙ୍ଖ ପଦ୍ମ ପାଦ କଟା ହେଇଛି। ଏପଟେ ଏଇଟା ସରିଗଲା, ଦୁଆରେ କଟା ହେଇଗଲା। ଘରେ ଖାଲି ଟିକେ ଟିକେ ଝୁଟି ପଡ଼ିଛି, ସବୁ ଦୁଆରେ ଟିକେ ଟିକେ ଝୁଟି ପଡ଼ିଛି। ପ୍ରଥମ ପାଳି ଅଧିକ ପଡ଼ିଥିଲା। ପିଲାମାନେ ଏଇଠି ବସି ପାଠ ପଢ଼ୁଛନ୍ତି। ବଡ଼ ପୁଅ ପାଠ ପଢ଼ୁଛି। ବାବା ତମେ ପାଠ ପଢ଼ିଲନି କାହିଁକି? ହଁ, ମନ ହେଲାନି। ମୋ ଛବିଟା ଦେଖା ହେଇଗଲା। ଆଜି ବେଶୀ କିଛି ଝୁଟି ପକାଇନି, ଏମିତି ଗୋଟେ ଗୋଟେ ଖାଲି ଦୁଆରେ ପଡ଼ିଛି। ଏଠି ଆମର ସବୁ ଠାକୁର ବାସନ ଧୁଆ ଧୁଇ ହେଇକି ରୋଷେଇ ଗଲା।